ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା ଆଳୁରେ ଏମିତି ଏକ କୁଡ଼ୁମୁଡ଼ିଆର ରେସିପି ନେଇକି ଆସିଛି, ଯାହାକି ବହୁତ ହି କୁଡ଼ୁମୁଡ଼ିଆ, ବାହାରୁ କ୍ରିସ୍ପି ଆଉ ଭିତରୁ ବହୁତ ନରମ, ସାଙ୍ଗକୁ ବହୁତ ସ୍ୱାଦିଷ୍ଟ, ଖାଇବା ପାଇଁ ବହୁତ ଚଟପଟା ମଧ୍ୟ ଲାଗିଥାଏ। ଏହାକୁ ଆପଣ ଗ୍ରୀନ୍ ଚଟନି କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଦେଖନ୍ତୁ, ଏ ରେସିପି ବନେଇବା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ତାର ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। କାଟିବା ପୂର୍ବରୁ ମୁଁ ତାର ଚୋପାକୁ ଭଲ ଭାବରେ ଏଠି ଛଡ଼େଇକି ପାଣିରେ ପକାଇ ନେଇଛି, ଯାହାଦ୍ୱାରା କି ଆଳୁ ଆପଣଙ୍କର ଆଦୌ କଳା ପଡ଼ିବନି। ଏହାକୁ ପ୍ରଥମେ ଆମେ ବାଟି ନେବା, ତେଣୁ ଗୋଟେ ମିକ୍ସଚର ଗ୍ରାଇଣ୍ଡର ଭିତରେ ମୁଁ ଏସବୁକୁ ଦେଇଦେଉଛି। ଆପଣ ପାଣି ଦେବେନି, ବିନା ପାଣିରେ ବାଟିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଠି ହାଫ୍ ଇଞ୍ଚର ଅଦା ଦେଇଦେଉଛି, ଦୁଇଟି କଞ୍ଚା ଲଙ୍କା ଆଉ ତା ସାଙ୍ଗକୁ ହାଫ୍ ଚାମଚ ଜିରା, ଆଉ ଏବେ ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଏହାକୁ ଆପଣ ବିନା ପାଣି ଦେଇକି ଭଲ ଭାବରେ ବାଟି ନେବେ। ଦେଖନ୍ତୁ, ଏହାକୁ ମୁଁ ବିନା ପାଣିରେ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏହାକୁ ଗୋଟେ ମୁଁ ବଡ଼ ପାତ୍ରକୁ ବାହାରି କରି ନେଉଛି ଆଉ ତା ସାଙ୍ଗକୁ ନେଇଯାଇଛି ଏଠି ମୁଁ ଅଧ ଗିନା ସାବୁଦାନା। ତ ଆପଣ ଯଦି ଦୁଇଟା ମିଡ଼ିୟମ୍ ସାଇଜ୍ର ଶାଗୁ ଆଳୁ ପାଇଁ ମୁଁ ଏଠି ସାବୁଦାନା ନେଇଛି, ଯଦି ଆପଣ ଅଧିକ କରିବା ପାଇଁ ଚାହୁଁଥିବେ ତାହେଲେ ଏଠି ଗୋଟେ କପ୍ ମଧ୍ୟ ନେଇପାରିବେ। ଏସବୁକୁ ମୁଁ ଦରଦରା ଖଣ୍ଡ ଭାବରେ ଗ୍ରାଇଣ୍ଡ କରି ନେଇଥିଲି। ଏବେ ତାକୁ ମୁଁ ସେଇ କଞ୍ଚା ଆଳୁ ଯେଉଁ ପେଷ୍ଟ ବନେଇଥିଲି ସେଥିରେ ଦେଇକି ତାକୁ ଚକଟି ନେବା। ସେଇ ସାବୁଦାନାକୁ ପାଉଡ଼ର କରିକି ବନେଇକି ଦେଇକି ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଚକଟି ନେଉଛି। ଯଦି ଆପଣଙ୍କର ଡ୍ରାଏ ଲାଗୁଥିବ ତାହେଲେ ଆଉ ଟିକେ ପାଣି ଦେଇକି ମଧ୍ୟ ଚକଟି ପାରିବେ, କିନ୍ତୁ ମୁଁ ଏତିକି ପାଣିରେ ଆଉ ଟିକେ ଶୁଖିଲା ଲାଗୁଛି, ମୁଁ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚକଟିକି ଗୋଟେ do ବନେଇ ନେଉଛି। ଆପଣ ମଧ୍ୟ ଏହାକୁ ଭଲ ଭାବରେ ଚକଟିକି ଗୋଟେ do ବନେଇ ନେବେ। ଯଦି ଆପଣଙ୍କର ପାଣିଆ ଲାଗୁଥିବ ତାହେଲେ ଆପଣ ଆଉ ଟିକେ ସାବୁଦାନାକୁ ପାଉଡ଼ର ବନେଇକି ମିଶାଇ ପାରିବେ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ do ବନେଇ ସାରିଲିଣି। ଏବେ ଚାଲନ୍ତୁ ଆମେ ତାକୁ ବନେଇ ନେବା। ଦେଖନ୍ତୁ, ଏମିତି ତାକୁ କିଛି ଅଳ୍ପ ଟିକେ ଆଣିବେ, ତାକୁ ହାତରେ ଭଲ ଭାବରେ ଗୋଲ କରିନେବେ। ଆଉ ଦେଖନ୍ତୁ, ତା ଭିତରେ ମୁଁ ଗୋଟେ ଆଳୁ, କଞ୍ଚା ଆଳୁକୁ ଏମିତି ଗୋଲ ଗୋଲ କରିକି କାଟିକି ରଖିଥିଲି, ଯେମିତି ଆପଣ ଚିପ୍ସ ପାଇଁ କାଟନ୍ତି, ତା ଭିତରେ ଦେଇଦେବେ, କିମ୍ବା ଖାଲି ଆଳୁ ନ ଦେଇକି ମଧ୍ୟ ତାକୁ ଏମିତି ଗୋଲ ଗୋଲ କରିକି ଛାଣିପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆମେ ତା ଭିତରେ ଆଳୁ ଦେଇକି ମୁଁ ତା ଉପରେ ଏମିତି ଚାରିଆଡ଼େ ପ୍ରେସ୍ କରିନେଉଛି। ଦେଖିବା ପାଇଁ ସୁନ୍ଦର ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଚାରିଆଡ଼େ ସବୁଆଡ଼େ ଏମିତି ପ୍ରେସ୍ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖା ଯାଉଛି। ଏଇଭଳି ଆମେ ବାକି ସବୁ ଗୁଡ଼ିକ ଆମେ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଯେତିକି ହେବ ସେଇ ମିକ୍ସଚରରେ ଆପଣ ସେତିକି ବନେଇ ନେବେ। ଦେଖନ୍ତୁ, ଏସବୁକୁ ମୁଁ ବନେଇ ସାରିଲା ପରେ ଆମେ ତାକୁ ଫ୍ରାଏ କରିନେବା। ଏହା ତ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଏସବୁକୁ ମୁଁ ବନେଇ ସାରିଲିଣି। ଏବେ ତାକୁ ଛାଣି ନେବି। ଛାଣିବା ପାଇଁ କଢ଼େଇରେ ମୁଁ କିଛି ତେଲ ଗରମ କରିନେଇଛି। ଏବେ ଆମେ ତାକୁ ଗୋଟି ଗୋଟି କରିକି ପକାଇ ନେବା। ଆପଣଙ୍କ ତେଲରେ ଯେତିକି ସ୍ପେସ୍ ଜାଗା ଧରିବ ସେତିକି ହିଁ ପକାଇବେ, ବେଶୀ ପକାଇବେନି, କାରଣ ଏହାକୁ ତେଲରେ ପକାଇଲା ପରେ ଆଉ ଟିକେ ଫୁଲି ଯାଇଥାଏ। ଆଉ ତାକୁ ମଧ୍ୟ ଏପଟ ସେପଟ କରିକି ଭଲ ଭାବରେ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଦେଖନ୍ତୁ, ତେଲ ଯଦି ପାଉନଥିବେ ତାହେଲେ ଉପରେ ମଧ୍ୟ ଏମିତି ଡଙ୍କା ସାହାଯ୍ୟରେ ଟିକେ କିମ୍ବା ଜାଲି ଚଟୁ ସାହାଯ୍ୟରେ ତା ଉପରେ ଟିକେ ଏମିତି ଗରମ ତେଲକୁ ଛିଞ୍ଚି ନେବେ, ବହୁତ ହି କ୍ରିସ୍ପି ହେବ। ଦେଖନ୍ତୁ, ଏପଟ ସେପଟ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ ପୁରା ବଢ଼ିଆ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଦେଖନ୍ତୁ, ଏସବୁ ହେଇଗଲାଣି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ସେ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁଗୁଡ଼ିକୁ ମଧ୍ୟ ବନେଇ ନେବା। ଦେଖନ୍ତୁ, ଏତିକି ମୁଁ ସବୁଗୁଡ଼ିକୁ ବନେଇ ନେଇ ସାରିଲିଣି। ଏବେ ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ କ୍ରିସ୍ପି ବନେଇଛି, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ, ପୁରା ଜବରଦସ୍ତ ଟେଷ୍ଟ। ଆପଣ ନିଜେ ଏହି ପ୍ରୋସେସ୍ରେ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଦେଖନ୍ତୁ, ଏହାକୁ ଗ୍ରୀନ୍ ଚଟନି କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ। ମୁଁ ଏହାକୁ ଟମାଟୋ ସସ୍ ସହିତ ସର୍ଭ କରିଛି, ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣ ବି ଏହି ପ୍ରୋସେସ୍ରେ ନିହାତି ଘରେ ବନାନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।